ବାହାରୁଛି ବନ୍ଧୁକ ଆଉ ଖଣ୍ଡା। ପୁଳା ପୁଳା ଟଙ୍କା ସହ ବାହାରୁଛି ସୁନା ରୂପା। ହଁ ଆଜ୍ଞା, ଆଜି ସକାଳୁ ଭଦ୍ରକରେ ଗୋ ମାଫିଆଙ୍କ ଘରେ ବଡ଼ ଧରଣର ଚଢ଼ାଉ ଆରମ୍ଭ କରିଛି ଭଦ୍ରକ ପୋଲିସ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ଚାଲିଛି। ହଁ ଦର୍ଶକ ବନ୍ଧୁ, ଏକାଥରେ ଆଠଟି ସ୍ଥାନରେ ଚଢ଼ାଉ ଚାଲିଛି। ଛଅ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ଏଭଳି ଚଢ଼ାଉ ଏବେ ଅନ୍ୟ ଗୋମାଫିଆଙ୍କ ନିଦ ହଜାଇ ଦେଇଛି। ଭଦ୍ରକରେ ଗୋମାଫିଆଙ୍କ ଘରେ ପୋଲିସର ଚଢ଼ାଉ। ଆଠଟି ସ୍ଥାନରେ ଚଢ଼ାଉ। ପୁରୁଣା ବଜାରରେ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ଗୁଜିଦରଡ଼ାରେ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ବାହାରୁଛି ପୁଳା ପୁଳା ଟଙ୍କା ଆଉ ସୁନା। ବନ୍ଧୁକ ସହ ବାହାରୁଛି ଖଣ୍ଡା। ଏବେ ଯାଏ 20 ଲକ୍ଷ ଟଙ୍କା ଠାବ କରାଯାଇଛି। ତେବେ ପାଞ୍ଚ ଜଣ ଅଟକ ଥିବାବେଳେ ଚଢ଼ାଉ ଜାରି ରହିଛି। ଗୋ ଚାଲାଣକୁ ନେଇ ଏବେ ସାରା ଓଡ଼ିଶାରେ ହଇଚଇ ହୋଇଥିବା ବେଳେ ଭଦ୍ରକରେ ଏଭଳି ଚଢ଼ାଉ ପାଇଁ ଭଦ୍ରକ ଏସ୍ପି ମନୋଜ ରାଉତଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। କେତେଟା ଜାଗାରେ ରେଡ୍ ଚାଲିଛି, କେତେ? ସାର୍, କ'ଣ କହିବେ ଆପଣ? ଆପଣଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକରେ ଛଅଟି ସ୍ଥାନରେ ଗୋରୁ ମାଫିଆ ଘରେ ରେଡ୍ ହେଉଛି। କ'ଣ ସାର୍ ମିଳିଛି ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଆବଶ୍ୟକ ଜିନିଷ ମିଳୁଛି? ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ। ମାରାତ୍ମକ ବନ୍ଧୁକ ସାର୍ ଏମିତି ବାହାରିଛି? ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଟାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ ଆଠଟା ଜାଗାରେ କରିଛୁ। ଆମ ପାଖରେ ଛଅ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। କୋଉ ଡିଏସ୍ପି ସ୍ଥାନରେ 2 ଜଣ। ଚାଲିଛି ବର୍ତ୍ତମାନ? ଭଦ୍ରକରେ ପୁରୁଣା ବଜାରରେ ପାଞ୍ଚଟି ଏବଂ ଗୁଜୁରାଟରେ ତିନିଟି। ବର୍ତ୍ତମାନ ସାର୍ ଆକଳନ କରୁଛନ୍ତି, କେତେ ଟଙ୍କା ବାହାରିଲାଣି? ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ତଥାପି ଆମେ ଘଣ୍ଟେ ଭିତରେ ଡିଟେଲ୍ସ ଆପଣଙ୍କୁ ଦେବୁ। ସାର୍, ଚଢ଼ଉ ଜାରି ରହିବ ନା ସାର୍? ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, ପାଞ୍ଚ ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି। ଧନ୍ୟବାଦ ସାର୍। ଆପଣମାନେ ଦେଖିଥିବେ, ଏଇ ନିକଟ ଅତୀତରେ ଛୋଟ ମୋଟ ଇନସିଡେଣ୍ଟ ବି ହେଇଛି ଆମର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ। ଏଇ ଗୋ ଚାଲାଣ, ଗୋ ତସ୍କରୀକୁ ନେଇକି ବିଭିନ୍ନ ଘଟଣାମାନ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ଆମର ଆଜି ତିନିଟା ଜିଲ୍ଲାରେ ହେଇଛି। ଡିଆଇଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ତିନିଟା ଜିଲ୍ଲାରେ ହେଇଛି। ସେଇ ହିସାବରେ ଭଦ୍ରକର ମଧ୍ୟ ଆମେ ରେଡ୍ କରିଥିଲୁ। ସେଥିରୁ ଆମେ ନଅଟି ଜାଗାରେ କରିଥିଲୁ ଏବଂ ନଅଟି ଗୋ ତସ୍କର ଯେଉଁମାନେ ରହିଛନ୍ତି, ଗୋଚାଲାଣକାରୀ, ବେଆଇନ ଗୋଚାଲାଣକାରୀ ରହିଛନ୍ତି, ସେମାନଙ୍କ ଘର ରେଡ୍ ହେଇଥିଲା। ସେମାନଙ୍କ ଘର ରେଡ୍ କରିକି ଆମେ ଛଅ ଜଣଙ୍କୁ ଆରେଷ୍ଟ କରିଛୁ। ସୁନା ଆମର ଜବତ ହେଇଛି 1 କେଜି 595 ଗ୍ରାମ, ଟଙ୍କା 12 ଲକ୍ଷ 112 ଲକ୍ଷ 13 ହଜାର। ତା ସହିତ ହେଇଛି ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ 4 କେଜି 200 ଗ୍ରାମ ହେଇଛି। ଫୋର୍ ହ୍ୱିଲର ଛଅଟା ହେଇଛି, ଟୁ ହ୍ୱିଲର ଆମେ କରୁଛୁ ଆଠଟି, ଖଣ୍ଡା ଛଅଟା ଜବତ ହେଇଛି, ଖେଳନା ବନ୍ଧୁକ ଗୋଟିଏ, ଆମର ବ୍ୟାଙ୍କ ପାସବୁକ୍ 17ଟା, ATM card 12ଟା ସେମାନଙ୍କ ପାଖରୁ ଜବତ କରାଯାଇଛି। ଏବଂ ଜବତ କଲା ପରେ ଆମେ ତାଙ୍କର ଯେଉଁ ରହିଲା ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ସେ ଦିଗରେ ମଧ୍ୟ ଆମେ ଆଗଉଛୁ। ୟା ପରେ ଆମର ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ଫର୍ଦର ରାମିଫିକେସନ୍ ଯେଉଁ ଥିବ ରାଜ୍ୟରେ କିମ୍ବା ରାଜ୍ୟ ବାହାରେ, ତାକୁ ଦୃଷ୍ଟିରେ ରଖିକି ଆମେ ମଧ୍ୟ ଫର୍ଦର ରେଡ୍ ମାନେ କରିବୁ। ବର୍ତ୍ତମାନ ଛଅ ଜଣଙ୍କୁ ଆମେ ଗିରଫ କରୁଛୁ। ସାର୍, ଏବେ ଯୋଉ ଯିଏ ଡେଇଁକି ଗଲା, ସେ ଭାବିଲେଣି? କ'ଣ କହିଲୁ? ଯିଏ ଫେରାର ହେଇଯାଇଥିଲା। ଯେ ଫେରାର ହେଇଯାଇଥିଲା, ତାକୁ ଆମେ ରଖିଛୁ, ସର୍ଚ୍ଚ କରୁଛୁ, ତା ବିଷୟରେ ଖବର ନେଉଛୁ। ପ୍ରାୟ ଧରା ହେଇଯିବ, ବହୁତ ଜଲ୍ଦି ଧରା। ସାର୍, ଆଗାମୀ ଦିନରେ ଏ ଯୋଉ ଗୋଚାଲାଣ ହଉଛି ବା ଗୋ ଚୋରି ହଉଛି, ତାକୁ ନେଇକି କଣ ଆଭିମୁଖ୍ୟ ରହିବ ପୋଲିସ? ନାଇଁ, ଆମର ତ ଆଭିମୁଖ୍ୟ କ୍ଲିନ୍। ଆମେ କହୁଛୁ ଗୋଚାଲାଣ ଟୋଟାଲ ଆମେ ବନ୍ଦ କରିବୁ। ୟା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ କିଛି ଦିନ ତଳେ ଆମେ ୟାର ନାକା ଲଗା ଆରମ୍ଭ କରିଛୁ। ପ୍ରାୟ ବର୍ଡ଼ର ଗୁଡ଼ା ସିଲ୍ ରଖିଛୁ। ସବୁ ଥାନାରେ ଆମର କହିଦିଆହେଇଛି, ରୋଡ଼ ସାଇଡ଼୍ ଥାନା ଆମେ ସ୍ପେଶାଲ ଟିମ୍ କରିକି ୟା ଉପରେ ନଜର ରଖିଛନ୍ତି। ତେଣୁ ଆମେ ୟା ଉପରେ ପୁରା ସତର୍କ ଅଛୁ। ଯାହା ଯେତେବେଳେ ପଳେଇ ଯାଉଛନ୍ତି, ଧରାଯାଉ କିଛି ଜାଣି ହେଉନି, ବେଳେବେଳେ ଏମିତି ଇନଫର୍ମେସନ୍ ବି ଆସୁନି କିମ୍ବା ସେମାନେ। କାମୋଫ୍ଲେଜ୍ କରିକି ବିଭିନ୍ନ, ଯଥା ଆମେ କାର୍ ମାନଙ୍କର ସିଟ୍ ଖୋଲିକି ସେମାନେ ଯାଉଛନ୍ତି। ତ ଏମିତି ବି ଜଣାପଡ଼ିଲା ପରେ ଆମେ ତାକୁ ବି ନଜର ରଖିକି ରେଡ୍ କରୁଛୁ। ତେଣୁ ଆମର ରହିବ ଗୋ ଚାଲାଣ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ। ସାଙ୍ଗରେ ଆଉ କେହି କେହି ସମ୍ପୃକ୍ତ ଅଛନ୍ତି? ଅନ୍ତରାଜ୍ୟ ଗୋମାଫିଆ ମାନେ ସମ୍ପୃକ୍ତ ଅଛନ୍ତି ନା ଏମାନଙ୍କର ସହିତ ଆଉ କେଉଁ ଲିଙ୍କ ରହିଛି? ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ, ଏ ସବୁ ଯାହା ଚାଲାଣ ହେଉଛି, ସବୁ ବେଙ୍ଗଲକୁ ଚାଲାଣ ହେଉଛି। ତେଣୁ ତାଙ୍କର ନେକ୍ସଟ ହବ୍ ଯେଉଁଟା ରହିଛି, କେଉଁମାନେ ତାଙ୍କୁ ଫାଇନାନ୍ସ କରୁଛନ୍ତି, କେଉଁମାନେ ତାଙ୍କ ପଛରେ ଅଛନ୍ତି, ବିଜନେସ୍ ବଢ଼ାଇବା ପାଇଁ ତାଙ୍କୁ ସପୋର୍ଟ କରୁଛନ୍ତି, ସେ ଦିଗ ମଧ୍ୟ ଆମେ ଦେଖିବୁ ଏବଂ ସେ ଦିଗ ଜାଣିଲା ପରେ, ଭେରିଫିକେସନ୍ ପରେ ଆମେ ନିଶ୍ଚୟ ସେ ଦିଗରେ ଇନଭେଷ୍ଟିଗେସନ୍ କରିକି ଆଗେଇବୁ। ଯୋଉ ଚଢ଼ଉ ଆରମ୍ଭ କଲେ, କେତେବେଳେ ଆଇଲେ, କେତେ ସମୟ, କେତେ ଘଣ୍ଟା ଲାଗିଲା ଆପଣଙ୍କୁ? ଚଢ଼ଉ ତ ଆମେ ଭୋର 4ଟା ବେଳୁ ଆରମ୍ଭ ହୋଇଥିଲା। କିଛି ଜାଗାରେ ଜଲ୍ଦି ବି ସରିଛି। ତଥାପି ଆମର 12ଟା ପର୍ଯ୍ୟନ୍ତ ଚଢ଼ଉ ଜାରି ରହିଥିଲା। ସାର୍, ଯୋଉ ଚଢ଼ଉରେ ଏସବୁ ସିଜ୍ ହେଇଛି, ଅର୍ଥ କୁହନ୍ତୁ ବା ସୁନା ରୂପା, ଏହା ଛଡ଼ା ସେମାନଙ୍କ ସମ୍ପତ୍ତି ଉପରେ ପୋଲିସ ସେମିତି କିଛି ନଜର, ମାନେ ସିଜ୍ କରିବାକୁ ତାର କିଛି ଡାଟା ନେଉଛି କି ପୋଲିସ? ହଁ, ଆମେ ସର୍ଚ୍ଚ କରିଥିଲୁ। କିଛି ଜାଗାରେ ଆମେ କିଛି ଲ୍ୟାଣ୍ଡ ରେକର୍ଡ଼ ବି ସିଜ୍ କରିଛୁ, ଯେଉଁଟାକି ଆମେ ଫର୍ଦର କନସର୍ନ ଡିପାର୍ଟମେଣ୍ଟକୁ ଆମେ ଦେଇକି ତା ବିଷୟରେ ଇନଫର୍ମେସନ୍ ଆଣୁଛୁ। ଦରକାର ପଡ଼ିଲେ ସେଗୁଡ଼ା ମଧ୍ୟ ଆମର ଫ୍ରିଜ୍ ହେବ। ସାର୍, ବର୍ତ୍ତମାନ ଯୋଉମାନେ ଏଇମାନେ ଗୋମାଫିଆ ମାନେ ସ୍କାନରରେ ଥିଲେ ନା ଆଉ କିଛି ଗୋମାଫିଆ ରହିଛନ୍ତି? ଆଉ କେତେ ବର୍ଷ ଧରିକି ଗୋ ଚାଲାଣରେ ଏମାନେ ସମ୍ପୃକ୍ତ ଥିଲେ? ନାଇଁ, ଆମେ ଯାହା ଜାଣିଛୁ, ଏମାନେ କିଛି ଦିନ ହେଲା, ପ୍ରାୟ 2-3 ବର୍ଷ ଧରି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ 2-3 ବର୍ଷ ଧରି କେସ୍ ମଧ୍ୟ ଚାଲୁଛି। ଆଉ ଏଇମାନେ ମେନଲି ଆକ୍ଟିଭ୍ ଅଛନ୍ତି। ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ସେଇମାନଙ୍କ ଘର ଆମେ ରେଡ଼୍ କରୁଛୁ। Thank you.